ହେଲେ ଭାଇ ଆପଣଙ୍କ ନାଁ କ'ଣ? ମୋ ନାଁ ନାରାୟଣ କୁମାର, ଆମର ଗାଁର ନାଁ ହେଉଛି ଭଲସାପାନି, ଆମର ପଞ୍ଚାୟତ ଗୁନା, ଥାନା ରାଇଗଡ଼, ଜିଲ୍ଲା ନବରଙ୍ଗପୁର, ଓଡ଼ିଶା। ହେଲେ ଆପଣ ଆପଣ ଯଦି ଆଗରେ ଥିଲା ବେଲେ ଯେ କି ପିଆପ କରିଥିଲା, ପୁଣି ଏବେ ଆଉ ସବୁ ଛାଡ଼ି ଦେଇଛ, ସେ ବିଷୟରେ ଆଉ କ'ଣ କହିବେ? ମାନେ ଅନ୍ୟ ଲୋକ କହୁଛନ୍ତି କି ଯେ କି ଆଗରେ ହିନ୍ଦୁ ଧର୍ମ ଥିଲା ବେଲେ ବହୁତ ମଦ ପିଆ ପିଆ କରୁଥିଲା, ଏବେ ଯେଉଁ ଖ୍ରୀଷ୍ଟନ ଧର୍ମ ହେଲାରୁ ଆଉ ମଦ ପିଆ ଛାଡ଼ି ଦେଇଛି ଆଉ ଭଲ କହୁଛନ୍ତି, ଆଉ ସେ ବିଷୟରେ ଆପଣ କ'ଣ କହିବେ? ଠିକ ଆକା ଯେ ବୋଲେ ଆଗରେ ମୁଁ ବହୁତ ମଦ ପିଉଥିଲି, ରାସ୍ତାଘାଟରେ ଢୁଲୁଥିଲି, ଆର୍ ପ୍ରକୃତିରେ ଏବେ ଯେଉଁ ଧର୍ମ କହୁଛ ନାଇଁ କି ହଁ ହିନ୍ଦୁ ଧର୍ମ ଧର୍ମ, ସେ ଖ୍ରୀଷ୍ଟିଆନ ଧର୍ମ, ହିନ୍ଦୁ ଧର୍ମ ବା କୌଣସି ଧର୍ମ ହେଉ, ଆମେ କାହାର ଧର୍ମକୁ ବିରୋଧ କରିବାର ଦରକାର ନାହିଁ ନାଇଁ କି, ଯେ ଜାରି ଚାଲଗଲା ସେ ଧର୍ମ ଗ୍ରହଣ କରେ। କିନ୍ତୁ ଆମର ଭାରତର ସମ୍ବିଧାନରେ ଯେ 18 ବର୍ଷ ହେଲା ସେ ପ୍ରକୃତିରେ ଦୁସରା ଧର୍ମ ବି ଗ୍ରହଣ କରିପାରିବ ନାଇଁ କି, ଆମ ଭାରତର ସମ୍ବିଧାନ ଅନୁଯାୟୀ। ତେବେ ମୋର ମନ କୁ ପରିବର୍ତ୍ତନ କଲି, ଆର୍ ପ୍ରକୃତିରେ ଯୀଶୁ ଖ୍ରୀଷ୍ଟକୁ ମୁଁ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିଛି। ଯେଉଁ ଦିନଠୁ ମୁଁ ଯୀଶୁକୁ ପାଇଛି ସେ ଦିନଠୁ ଆମର ପରିବାର ଶାନ୍ତିରେ ଅଛୁ, ମୋର ଜୀବନ ଶାନ୍ତିରେ ଅଛି, ଆର୍ ମୋର କୌଣସି ଅଭାବ ବି ନାହିଁ। ହେଲେ ଭାଇ ଆଉ ଏ ପୃଥିବୀରେ ତ 33 କୋଟି ଦେବାଦେବୀ ଅଛନ୍ତି, ହେଲେ ବି ଖାଇ ପିଇବାର ଅଭାବ ନାହିଁ, ହେଲେ ବି କେମିତି ତାଙ୍କୁ ହିନ୍ଦୁ ଧର୍ମ ଛାଡ଼ିଦେଲ, ସେ ମୂର୍ତ୍ତି ପୂଜା ଛାଡ଼ିଦେଲ, କେମିତି ଛାଡ଼ିଦେଲ ଆପଣ? ଦେଖ ଭାଇ, ମୂର୍ତ୍ତି ପୂଜା କେତେ କଥା କହିପାରିବେ ନାହିଁ, ମୂର୍ତ୍ତିକୁ ଆମେ ବନାଇବୁ, ନିଜେ ବନାଇବୁ ଆର୍ ତାକୁ ନିଜେ ମୁଣ୍ଡିଆ ମାରିବୁ, ହେଲେ ସେ ଆମର ସୃଷ୍ଟିକର୍ତ୍ତା ପରମେଶ୍ୱର ନୁହେଁ ନା? ସୃଷ୍ଟିକର୍ତ୍ତା ହେଇଛି ଯିଏ ଆମକୁ ସୃଷ୍ଟି କରିଛି, ଯିଏ ମାଆର ପେଟରୁ ଜନ୍ମ ଦେଇଛି, ତାକୁ ହିଁ ମାନବାର ଅଛି। ତାକୁ ହିନ୍ଦୁ ଧର୍ମରେ ବି କହନ୍ତି ପରମାତ୍ମା, ପରମେଶ୍ୱର, ବାଇବଲରେ ବି ଲେଖା ଅଛି, ଯେଉଁଟା ଆଦି ପୁସ୍ତକରେ ଅଛି, ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ଓ ପୃଥିବୀ ସୃଷ୍ଟି କଲେ ନାଇଁ କି, ସେ ପ୍ରକାର ଆମେ ସେ ସତ ପ୍ରଭୁକୁ ଜାଣିକରି ଆମେ ତା ରାସ୍ତାରେ ଚାଲୁଛୁ, ଆର୍ ମୁଁ କୌଣସି ଧର୍ମକୁ ଗ୍ରହଣ କରିନାହିଁ। ହେଲେ ଭାଇ କେମିତି ଆଉ ହିନ୍ଦୁ ଧର୍ମ ଛାଡ଼ି କେମିତି ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କଲ? ମୁଁ ପ୍ରକୃତିରେ ଭାଇ ଖ୍ରୀଷ୍ଟିଆନ ଧର୍ମକୁ ଗ୍ରହଣ କଲା ନାହିଁ, ପ୍ରକୃତିରେ ମୁଁ ଯୀଶୁ ଖ୍ରୀଷ୍ଟକୁ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିଛି। ଆର୍ ସେ ଯେମିତିକି ଜହନରେ ଲେଖିଛି, ଆଦିରେ ପରମେଶ୍ୱର ବାକ୍ୟ ଥିଲେ, ଆଦିରେ ପରମେଶ୍ୱର ବାକ୍ୟ ଥିଲେ, ବାକ୍ୟ ହିଁ ପରମେଶ୍ୱର ଥିଲେ, ତାର ପାଇଁ ବହୁତ ସୁନ୍ଦର ବାକ୍ୟ ମାନେ ଲାଗେ। ଯେ ଫାଷ୍ଟର ଆଜ୍ଞା ଆମ ପ୍ରଚାର କରନ୍ତି, ସତ ରାସ୍ତାରେ ଚାଲିବା ପାଇଁ କରନ୍ତି, ସେ ପ୍ରକାର ଅନ୍ୟ କୌଣସି ଧର୍ମରେ ଶିଖାଇବେ ନାହିଁ। ହେଲେ କେମିତି ଆପଣ ଯେ ଧର୍ମ ଗ୍ରହଣ କରୁନ ବୋଲି କହୁଛ, ଅନେକ ପ୍ରକାର ଧର୍ମ ଅଛି, ଯେ କି ଖ୍ରୀଷ୍ଟ ଧର୍ମ ଅଛି, ହିନ୍ଦୁ ଧର୍ମ ଅଛି, ଆଉ ଅଲଗା ଧର୍ମ କେତେ କେତେ ପ୍ରକାର ଧର୍ମ ଅଛି, ହେଲେ ଆପଣ ତ ଖ୍ରୀଷ୍ଟ ଧର୍ମ ଗ୍ରହଣ କରୁଛନ୍ତି, ଆଉ କେମିତି ନାହିଁ ବୋଲି କହୁଛନ୍ତି? ହେଲେ ଭାଇ, ମୁଁ ଧର୍ମ କେମିତି ପ୍ରକାର ଦିଶେ ନାଇଁ କି, ଧର୍ମକୁ ମୁଁ ଆଜି ପର୍ଯ୍ୟନ୍ତ ଦେଖିନାହିଁ, ଧର୍ମ କଲା ଦିଶେ ନା ଲାଲ ଦିଶେ ନା କାଲିଆ ଦିଶେ, ମୁଁ ଦେଖିଲା ନାହିଁ ଧର୍ମକୁ, ହେଲେ ମୁଁ କେମିତି ଧର୍ମକୁ ବିଶ୍ୱାସ କରିବି? ମୁଁ ଧର୍ମ ହେଲେ ଖ୍ରୀଷ୍ଟ ଧର୍ମ ହେଲେ ଧର୍ମ ବିଷୟରେ ଜାଣିନା ବୋଲି କହୁଛ, ହେଲେ କିନ୍ତୁ ବାଇବଲ ଧରିଛ ଆଉ ସେ ଚର୍ଚ୍ଚ ପର ଯାଉଛ, କିନ୍ତୁ ଜାଣିନା ବୋଲି କହୁଛ ତ? ହଏ ଭାଇ, ଏଇଟା ପ୍ରକୃତିରେ ଏଇଟା ବାଇବଲ ନାହିଁ କି, ଏଇଟା ଖାଲି ପବିତ୍ର ବାଇବଲ ଲିଖା ଅଛି, ଏଠି କୌଣସି ଖ୍ରୀଷ୍ଟିଆନ ଧର୍ମ ବାଇବଲ ବୋଲିକରି ଲିଖା ହେଇନାହିଁ ସେ ଜାଗାରେ। ଲୋକମାନେ କହନ୍ତି ଏଇଟା ଖ୍ରୀଷ୍ଟିଆନ ଧର୍ମ ବାଇବଲ, ଖ୍ରୀଷ୍ଟିଆନମାନେ ପଢ଼ନ୍ତି, ଚାହିଁଲେ ଯେକୌଣସି ଲୋକ ଯଦି ବାଇବଲ ପଢ଼ିବ ତାର ଜୀବନ ଉଦ୍ଧାର ପାଇବ, ଯିଏ ଯଦି ଯୀଶୁ ଖ୍ରୀଷ୍ଟକୁ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିବ ତାର ପରିତ୍ରାଣ ହେବ, ତାର ଘର ଉଦ୍ଧାର ପାଇବ। ମୁଁ ତାର ପାଇଁ ଯୀଶୁକୁ ବିଶ୍ୱାସ କରେ, ଆର୍ ସେ ମୁକ୍ତିଦାତା ବୋଲିକରି ମୁଁ ତାକୁ ଗ୍ରହଣ କରେ, ଆର୍ ଯଦି ବାଇବଲ ମୁଁ ଯେଉଁ ବିନ୍ଦୁ ପଢ଼ିଛି ମୋର ଜୀବନ ପୁରା ଶାନ୍ତିରେ ଜୀବନଯାପନ କାଟୁଛି। ଆଗରେ ଯେମିତି ପ୍ରକାର ମଧୁଆ ଥିଲି, ସେ ପ୍ରକାର ଆମର ମାଝି ପିଲାକେ ମାରୁ ନାହିଁ, କିଛି ନାହିଁ, ଅର୍ ବାଇବଲ ପଢ଼ବା ଯାଇ ମୋର ପରିବାରକୁ ଶାନ୍ତି ସବୁକିଛି ମିଳୁଛି। ଦେଖ ଭାଇ, ମୁଁ ଯଦି ଯୀଶୁକୁ ବିଶ୍ୱାସ କରୁଛି, ମୋ ପରି ତୁମମାନେ ବି ଯୀଶୁକୁ ବିଶ୍ୱାସ କର, ଅର୍ ତୁମର ଜୀବନରେ ବି ଶାନ୍ତି ଆସିବ, ପ୍ରଭୁ ଯୀଶୁ ତୁମକୁ ଉଦ୍ଧାର କରିବ, ଏ ସଂସାରର ଲୋଭ ମାୟା ଜଞ୍ଜାଲ ଠାରୁ ତୁମମାନଙ୍କୁ ବି ମୁକ୍ତି କରିବ, ଯୀଶୁ ହିଁ ପ୍ରକୃତିରେ ଉଦ୍ଧାରକର୍ତ୍ତା। ଆହୁରି କୌଣସି ଧର୍ମକୁ ଗ୍ରହଣ କରିବାର ନାହିଁ, ମୁଁ ଖ୍ରୀଷ୍ଟିଆନ ଧର୍ମକୁ ଗ୍ରହଣ କର ବୋଲିକରି କୁହେ ନାହିଁ, କେବଳ ଖ୍ରୀଷ୍ଟିଆନ ଧର୍ମକୁ ଗ୍ରହଣ କରାଯାଏ ନାହିଁ, ନିଜର ମନକୁ ପରିବର୍ତ୍ତନ କର, ତେବେ ହିଁ ତୁମେ ରାସ୍ତାରେ ଭଲ ରାସ୍ତାରେ ଚାଲିପାରିବ, ଅର୍ ନିଜର ମନକୁ ପରିବର୍ତ୍ତନ କର, ଯୀଶୁକୁ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କର, ତେବେ ହିଁ ତୁମେ ମୁକ୍ତି ଶାନ୍ତି ପ୍ରାପ୍ତ ହେବ। ହେଲେ ଭାଇ, ତୁମେ ତ ମନ ପରିବର୍ତ୍ତନ ଯୀଶୁଙ୍କୁ ଜାଣ, ମନ ପରିବର୍ତ୍ତନ ବୋଲି କହୁଛ, ହେଲେ ଅନେକ ପ୍ରକାର ଲୋକମାନେ କହୁଛନ୍ତି ଯଦି ଖ୍ରୀଷ୍ଟିଆନ ହେଲେ ଯଦି ଆପଣଙ୍କୁ ପଇସା ମିଳିବ ଆଉ ଟଙ୍କା ଟଙ୍କା ପରର ଲୋକମାନେ ଆସିକରି ତୁମକୁ ପଇସା ଦେବେ, ଆଉ ହେଲେ ଆପଣଙ୍କୁ କେତେ କେତେ ଟଙ୍କା ଦେଇଥିଲେ? ନା ଭାଇ, ମାନେ ଇଟା ନୁହେଁ, ସବୁ କଥା ମିଛ ଆକା। ଦେଖ, ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କଲେ ପଇସା ଦିଅନ୍ତି, ଇଏ କରନ୍ତି, ଏଇଟା ସବୁ କିଛି ବେକାର ଆକା।
लोक मन भरमाइबा जो सत रास्ता को चलब ताको कंटा मड़वा पड़ब तेबे आम फास्टर आज्ञा मन को आम ही निजे चंदा कर मंडली चलवाप पैसा किसी आम आदाय करदेव मात्र फास्टर आज्ञा देवे ना ये सब बेकार कथा एका और आम फास्टर को चाउल देव भातिया देव चलाऊ तर पर आर इसको मंडली तरफ रू सरकार तरफ रू पैसा दिया हुआ है ना आर लोक मैंने कहते कि ना ख्रीटान धर्म ग्रहण कले पैसा मिलती इटा सब बेकार कथा भाई आपण मैंने भी देख मो परी अन्य बासी मन परिवर्तन कर तेबी तुम जीवन उधार पाव तुम घर शांति हे कि मन परिवर्तन करवाटा मन छाणवार अच्छे धुंगे छाणवार अच्छे हटात तो छाड़ी हे ना निजर मन को तुम कंट्रोल कर मन परिवर्तन कर कौन से धर्म परिवर्तन करवार दरकार नहीं निजर मन को ही परिवर्तन करवार अच्छे।